ସମଲିଙ୍ଗୀ ବିବାହକୁ ସିଧାସଳଖ ମନା କରିଛନ୍ତି ସୁପ୍ରିମକୋର୍ଟ, ଅନ୍ୟପଟେ ପାର୍ଲିଆମେଣ୍ଟ ଉପରେ ସିଧାସଳଖ ଛାଡ଼ିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ମୋ ସହିତ ସୁପ୍ରିମକୋର୍ଟ ଆଇନଜୀବୀ ସୁଧାଂଶୁ ପାଳ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଯେମିତି ଆଜି ମ୍ୟାଟରଟି ଥିଲା, ୟାର ଗୁରୁତ୍ୱ ଅନେକ ଥିଲା, ଅନେକ ଆକ୍ଟିଭିଷ୍ଟ ୟା ଉପରେ ନଜର ରଖିଥିଲେ, ସାରା ଭାରତର ନଜର ଥିଲା, କେମିତି ଥିଲା ଜଜମେଣ୍ଟ, କ'ଣ ଟିପ୍ପଣୀ କରିଛନ୍ତି ଦେଖ, ସମଲିଙ୍ଗୀ ବାହାଘରକୁ ସାମ୍ବିଧାନିକ ମାନ୍ୟତା ଦେବା ପାଇଁ କ'ଣ କିଛି ପ୍ରତିଷ୍ଠାନ ଆଉ କ'ଣ କିଛି ଲୋକ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାୟର କରିଥିଲେ, ଯେଉଁଟାକି ସୁପ୍ରିମକୋର୍ଟ ସେଇ ରିଟ୍ ପିଟିସନକୁ କନଷ୍ଟିଟ୍ୟୁସନାଲ ବେଞ୍ଚକୁ ରେଫର କରିଥିଲେ। କନଷ୍ଟିଟ୍ୟୁସନାଲ ବେଞ୍ଚର ଆଜି ଜଜମେଣ୍ଟ ଆସିଛି। 10 ଦିନର ଜବରଦସ୍ତ ମାରାଥନ୍ ହିୟରିଂ ଚାଲିଥିଲା, ସବୁ ପକ୍ଷକୁ ଶୁଣିଲା ପରେ ଆଜି ସୁପ୍ରିମକୋର୍ଟ ତାକୁ ନିଜର ଯେଉଁ ଜଜମେଣ୍ଟ ଦେଇଛନ୍ତି, ଜଜମେଣ୍ଟ 3-2 ସ୍ପ୍ଲିଟ୍ ହେଇଛି। ଯେଉଁ ସ୍ପ୍ଲିଟ୍ରେ କୁହାଯାଇଛି ଯେ ଏ ବିଷୟଗତ ଆଇନ ଓନ୍ଲି ପାର୍ଲିଆମେଣ୍ଟର ଆଇନ ମାନେ ଅଧିକାର ପରିସରଭୁକ୍ତ, କୋର୍ଟ କ୍ୟାନ୍ ଓନ୍ଲି ଇଣ୍ଟରପ୍ରିଟ୍ ଆଣ୍ଡ ଡିକ୍ଲେୟାର ଲ କନଷ୍ଟିଟ୍ୟୁସନକୁ ନେଇକରି। ଯେଉଁ ଏମାନେ ମାନେ କିଛି ପ୍ରତିଷ୍ଠାନ ଏବଂ କିଛି ନାଗରିକ ଅଧିକାର ମାଗିଥିଲେ ଯେ ଆମକୁ ପ୍ରୋଭିଡେଣ୍ଟ ଫଣ୍ଡ ଦିଆଯାଉ, ପେନ୍ସନ୍ ଇନ୍ସୁରାନ୍ସ ଦିଆଯାଉ, ପ୍ରପର୍ଟି ଇନହେରିଟେନ୍ସ ଦିଆଯାଉ, ଚାଇଲ୍ଡ ଆଡପ୍ସନ୍ କରିବା ପାଇଁ ଅଧିକାର ଦିଆଯାଉ, ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ଯେଉଁ ପ୍ରୋଭିଜନ ଅଛି ସେ ସ୍ପେଶାଲ ମ୍ୟାରେଜ୍ ଆକ୍ଟର ପ୍ରୋଭିଜନ ଆମକୁ ଏକ୍ସଟେନ୍ସନ୍ କରାଯାଉ। କୋର୍ଟ ତାକୁ କହିଥିଲେ ଯେ ଏହା ପାର୍ଲିଆମେଣ୍ଟର ଅଧିକାର ପରିସରଭୁକ୍ତ, ପାର୍ଲିଆମେଣ୍ଟ କ୍ୟାନ୍ ଏକ୍ଜାମିନ୍ ଆଣ୍ଡ ପାର୍ଲିଆମେଣ୍ଟ କ୍ୟାନ୍ ମେକ୍ ଲ ଆଣ୍ଡ ୱି କ୍ୟାନଟ୍ କମ୍ପେଲ୍ ପାର୍ଲିଆମେଣ୍ଟ ଟୁ ଫ୍ରେମ୍ ଲଜ୍ ଲାଇକ୍ ଦିସ୍। ପାର୍ଲିଆମେଣ୍ଟର ଅଧିକାର, ପାର୍ଲିଆମେଣ୍ଟ ଯାହା କରିବା ସେମାନେ ମାନେ ସେଇ ପାର୍ଲିଆମେଣ୍ଟର ହିଁ କରିପାରିବ। ଦେଖନ୍ତୁ, ଆମର ଯେଉଁ ସମ୍ବିଧାନ ଅଛି, ତିନିଟା ଯାକ ଅର୍ଗାନକୁ ତାର ଲିମିଟ୍ସ ଭିତରେ ରଖିଛି, ଜୁଡିସିଆରି, ଏକ୍ଜିକ୍ୟୁଟିଭ୍ ଆଣ୍ଡ ଲେଜିସ୍ଲେଟିଭ୍। ଏହା ଲେଜିସ୍ଲେଟିଭ୍ର ଏହା ଅଧିକାରର ପରିସରଭୁକ୍ତ, କ'ଣ ଆଇନ ହେବ ସେଇଟା ଲେଜିସ୍ଲେଚର୍ର ମାନେ ଅଧିକାର। ସେଥିପାଇଁ ସେଥିରୁ ଏମାନେ ମାନେ କୋର୍ଟ କହିଛି ଯେ ଗୋଟେ କମିଟି ହଉ, କମିଟି କନଷ୍ଟିଚ୍ୟୁଟ୍ ହଉ, ସେକ୍ରେଟାରୀ ଲେଭେଲ ରାଙ୍କ ଅଫିସର ରହନ୍ତୁ, ଏ ଜିନିଷ ଗ୍ରିଭେନ୍ସ ସବୁ ଏକ୍ଜାମିନ୍ କରନ୍ତୁ। ସୋସିଆଲି ହାରାସ୍ ହଉଥିଲେ ସେମାନେ, ତାଙ୍କ ପାଇଁ ମଧ୍ୟ କିଛି ଗାଇଡ୍ଲାଇନ୍ କରାଯାଇଛି ଆୱାରନେସ୍ ଡ୍ରାଇଭ୍ କରିବା ପାଇଁ, ଖାସ୍ କରି ପୋଲିସ୍ ଷ୍ଟେସନ କଥା ସେମାନେ ମେନ୍ସନ୍ କରିଥିଲେ ପିଟିସନରେ, ଯେ ପୋଲିସ୍ ଷ୍ଟେସନ ଯେତେବେଳେ ଯାଉଛନ୍ତି ଲିଙ୍ଗ ପଚାରିକି ତାଙ୍କୁ ଗୋଟେ ହାରାସ୍ମେଣ୍ଟ କରାହଉଛି, ଏ ଦିଗ ଉପରେ ମଧ୍ୟ କିଛି ଗାଇଡ୍ଲାଇନ୍। ଦେଖନ୍ତୁ, ସେଇଟା ତ ମାନେ ତାର ସେଇଟା କ୍ରାଇମ୍ ହେଇଗଲା, ଯଦି କିଏ ହାରାସ୍ମେଣ୍ଟ କରୁଛି ଯେ କ୍ରାଇମ୍, କିନ୍ତୁ ଏ ଯେଉଁ ଅଧିକାର ମାଗିଥିଲେ, ଏ ଅଧିକାର ଉପରେ କୋର୍ଟ ଆଜି କ୍ଲିୟର କଟ୍ କରିଛନ୍ତି ଯେ ଏଇଟା ସମ୍ବିଧାନ ମାନେ ପାର୍ଲିଆମେଣ୍ଟର ଅଧିକାର, କୋର୍ଟର ଅଧିକାର ନାହିଁ ପରିସରଭୁକ୍ତ ନାହିଁ କୌଣସି ଆଇନ କରିବା ଏବଂ ପାର୍ଲିଆମେଣ୍ଟକୁ କି ନିର୍ଦ୍ଦେଶ ଦେବା କି ଏ ବିଷୟରେ ଆଇନ କର ବୋଲି। ସାର୍, ପାର୍ଲିଆମେଣ୍ଟର ହିଁ ଅଧିକାରର ପରିସରଭୁକ୍ତ, କୋର୍ଟର ଯେଉଁ ଅଧିକାର ଅଛି ଓନ୍ଲି ଟୁ ଡିକ୍ଲେୟାର ଲ ଆଣ୍ଡ ଇଣ୍ଟରପ୍ରିଟ ଦି ଲ। ଆଉ କିଛି ଯେଉଁ ଜଷ୍ଟିସ୍ ଚିଫ୍ ଜଷ୍ଟିସ୍ ଚନ୍ଦ୍ରଚୂଡ ଏବଂ ଜଷ୍ଟିସ୍ ସଞ୍ଜୟ କିଶନ କୌଲଙ୍କ ଯେଉଁ ମନ୍ତବ୍ୟ ଥିଲା, ସିଭିଲ ୟୁନିୟନ ସମସ୍ତଙ୍କ ରାଇଟ୍, ଆଉ ଏ ଉପରେ କିଛି ମାନେ ପଦକ୍ଷେପ ନିଆଯାଉ, କିନ୍ତୁ ଯେଉଁଟାକି ତିନିଟା ଯେଉଁ ଜଜ୍, ଅନ୍ୟ ଜଜ୍ ଜଷ୍ଟିସ୍ ନସୀମା, ଜଷ୍ଟିସ୍ ଶୈବେନ୍ଦ୍ର ଭଟ୍ଟ, ଜଷ୍ଟିସ୍ ସୀମା କୋଇଲି, ତାଙ୍କର ମନ୍ତବ୍ୟ ଥିଲା ଯେ ଏଇଠି ପାର୍ଲିଆମେଣ୍ଟର ହିଁ ଡିସ୍କ୍ରିପ୍ସନ୍, ପାର୍ଲିଆମେଣ୍ଟ କ୍ୟାନ୍ ଫ୍ରେମ୍ ମେକ୍ ଲ ଆଣ୍ଡ ଫ୍ରେମ୍ ଲ। ପାର୍ଲିଆମେଣ୍ଟ ହିଁ ଆଇନ ଆଣିପାରିବ, ପାର୍ଲିଆମେଣ୍ଟର ହିଁ ଅଧିକାର ଅଛି, କୋର୍ଟ କେବଳ ଇଣ୍ଟରପ୍ରିଟ କରିପାରିବ, ଆଇନ ଆଣିବାର ଅଧିକାର ଆମର ନାହିଁ, ଯେଉଁ କଥା ସୁଧାଂଶୁ ପାଳ ମଧ୍ୟ କହୁଥିଲେ। ନିଶ୍ଚିତ ଭାବେ ଯେଉଁ ସମଲିଙ୍ଗୀ ବିବାହ କଥା କହୁଥିଲା, ତାର ବର୍ତ୍ତମାନ ସିଧାସଳଖ ରୂପରେଖ କ'ଣ ହେବ, ଫ୍ୟୁଚର କ'ଣ ହେବ, ତା ସିଧାସଳଖ ସଂସଦ ଉପରେ ହିଁ ଡିପେଣ୍ଡ କରୁଛି। କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହିତ ଗଗନ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।